ଅଭିନୟ ଜଗତଠାରୁ ଏବେ ଦୂରେଇ ରହି ଏବେ ଶାଶୁଘରେ କେମିତି ଚଳୁଛନ୍ତି ଏଲିନା ସାମନ୍ତରାୟ, ଆଉ ତାଙ୍କ ଶାଶୁଘରେ ସେ କ'ଣ କ'ଣ କରୁଛନ୍ତି, ତାଙ୍କ ଶାଶୁଘରେ କିଏ ଅଛନ୍ତି, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁନ୍ଦରୀ ଅଭିନେତ୍ରୀ ଏଲିନାଙ୍କୁ ସମସ୍ତେ ଜାଣିଥିବେ। ସେ ଗୋଟେ ରିଆଲିଟି ଶୋ ମାଧ୍ୟମରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ନିଜର ଅଭିନୟ କ୍ୟାରିୟରରେ ସେ ପ୍ରଥମେ ଇସ୍କି ତୁହି ତୁ ସିନେମା ମାଧ୍ୟମରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ପଛକୁ ଫେରିକି ଚାହିଁ ନଥିଲେ। ଅଲିଉଡ଼ର ସମସ୍ତ ଆଗ ଧାଡ଼ିର କଳାକାରଙ୍କ ସହିତ ସବୁ ସିନେମାରେ କାମ କରିସାରିଛନ୍ତି ଏବେ ଏଲିନା ସାମନ୍ତରାୟ। ଏଲିନା ଗତ ବର୍ଷ ତାଙ୍କ ପ୍ରେମିକଙ୍କୁ ସେ ବିବାହ କରିଛନ୍ତି। ବିବାହ ପରେ ସେ ବହୁତ ଖୁସି ଥିବାର ନଜର ଆସିଛନ୍ତି। ବିବାହ ପରେ ସେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରି ଏତେଟା ଆଉ ନଜର ଆସୁନାହାନ୍ତି। ସେ ଏବେ ତାଙ୍କ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜର ଆସିଛନ୍ତି। ଶାଶୁ ଘରେ ନିଜ ହାତରେ ଗତକାଲି ଗୁରୁବାର ସେର ମାଣ ବସାଇଥିଲେ। ଆଉ ଘରେ ଶାଶୁ ଘରେ ବହୁତ ସାରା ପୂଜା ପର୍ବାଣୀ ପାଳନ କରୁଛନ୍ତି। ଶାଶୁ ଘରେ ନିଜ ହାତରେ ରୋଷେଇ କରି ଶାଶୁ ଶ୍ୱଶୁରଙ୍କୁ ପରସି ଦେଉଛନ୍ତି ଖାଦ୍ୟ। ଆଉ ଶାଶୁ ଘରେ ଶାଶୁ ଶ୍ୱଶୁରଙ୍କ ସେବା କରୁଛନ୍ତି। ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜର ଆସିଛନ୍ତି। ଶାଶୁ ଘରେ ଅଧିକାଂଶ ସମୟ ବିତାଉଥିବାର ନଜର ଆସିଛନ୍ତି ଏଲିନା ସାମନ୍ତରାୟ। ଯିଏ ଦିନେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ଅଭିନେତ୍ରୀ ଥିଲା, ସେ ଏବେ ଓଡ଼ିଆ ଘରର ବୋହୂ ସାଜିଛନ୍ତି। ଓଡ଼ିଆ ଘରର ବୋହୂ ସାଜି ଏବେ ନିଜର ପରିବାରକୁ ଦୁଃଖ ସୁଖରେ ସାଥ ଦେଉଛନ୍ତି, ଏବେ ସମୟ କାଟୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।